ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ। ଗୋଟା ଆଜି ସରସ୍ୱତୀ ପୂଜା ଇଏ ବସେଇ ଦଉନାହାନ୍ତି, ଘରେ ଗୀତ ନ ଗାଇଛନ୍ତି, ବୁଢ଼ୀ ବୟସ ଝାଲାମାଲା ମଧୁବାଲା, ଗୋଟା ପାକେଚାନି ନ ଗାଇଛନ୍ତି, ଘର ଭିତରେ ମତେ ବସେଇ ଦଉନାହାନ୍ତି। ଇଏ କି ଗୀତ ସେତେବେଳେ ଆମର ଥିଲା, କେତେ ସୁନ୍ଦର ସୁନ୍ଦର, ଏ ଭେକାରୀ ବଳଙ୍କର ଓଠ ଭୋଗ କିଆ ମୋ ଚକା, କି ସୁନ୍ଦର ସୁନ୍ଦର ଗୀତ, ଚକା ଘିଆ କଳା ବଦନିଆ। ବ୍ୟସ୍ତ ହନା, ବ୍ୟସ୍ତ ହନା, ହଁ ମୋ ସାଙ୍ଗରେ ଅଛନ୍ତି ମିଥୁନ ଦା, ଅଛନ୍ତି ସଲମାନ ଭାଇ, ସବୁ ଅଛନ୍ତି, ଜମ ବ୍ୟସ୍ତ ହନା। ହଉ ହଉ ମୁଁ ଯାଉଛି ହେଲା, ହଁ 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 ମୁଁ ପହଞ୍ଚିବି, ଜମ ବ୍ୟସ୍ତ ହନା। ହଉ ତତେ କଣ ରୋଗ ହେଇଛି କି ରେ? ଆବେ ତୁ ଆମ ଅନାଦି, ତୁ ବଞ୍ଚିଛ ମାନେ ମୁଁ ମରି ଯାଇଛି। ମତେ ଫୋନ ଯାଇଥିଲେ ବମ୍ବେ, ମୁଁ ରହିଲା ବେଳେ ଫୋନ ଯାଇଥିଲେ ମତେ ମୋ ପାଖକୁ। ହଁ ଫୋନ ଯାଇଥିଲା, ଫୋନ କଣ ରେ? ଦଶ ଦିନ ପୂର୍ବରୁ ମରି ଯାଇଛ? ଦଶ ଦିନ ପୂର୍ବରୁ ମରି ଯାଇଛି? ଆଜିକାଲିକା ବାଳୁଙ୍ଗା ଟୋକା କିଏ ସିଏ ତତେ କହିଥିବେ। ଆରେ ତୁ ଆମ ଅନାଦି ପୁଅ? ହଁ ହଁ ହଁ, ତୁ କହୁଛୁ ମୁଁ ମରି ଯାଇଛି, ବଞ୍ଚି ଥାଉ ଥାଉ ତୁ ମତେ ମେରେ କୁ ଫୋନ କିଆ କି ନନା ମର ଗେ? ନନା ମର ଗେ ୟା, ମର ଗେ ୟା, ତୁ ଏବର ଖଳେ ହୋ? ଆ ଖଳେ ହୁ ବା ଜାଣିନୁ, ମୁଁ ମଲା ଯେ ଡାଇରିଆ ହେଇଗଲି, ଗୋଟା ଦିନରେ 82 ପୋଖରୀ ପାଣି, ବାପା ପିଚିକାଳି ଭଳିଆ ଖାଲି ଗଲା, ମୁଁ ସଫା ହେଇଯାଇଥାନ୍ତି, ବଞ୍ଚି ଯାଇଛି, କିଏ ବୋଧେ ଶୁଣିଛି କହିଛି ନନା ମର ଗେ ୟା। ପ୍ୟାଲେସ ଜାଣିଛି ବା ଆକୁ ବୋଲା ତା ହିନ୍ଦୀ କହନ ଆମେ। ଆରେ ଆଗରୁ ମୁଁ ଜାଣିଲି, ମୁଁ ତମକୁ ଡାକିଥାନ୍ତି ପୂଜା କରିବା ପାଇଁ। ମୋତେ ଫୋନ କରି କହିଲେ, ସାଙ୍ଗମାନେ କହିଲେ ନନା ମରିଯାଇଛନ୍ତି, ତମ ଉପରେ ଠିଆ ହେଇଛ କେମିତି? ତୁ କାହାକୁ ଡାକିଛୁ କି? ତୋ ମନ ହଉ, ମୁଁ ପୂଜା କରିବି ଚାଲେ। ନା ନା ନାଇଁ ଡାକି, ତମେ ଥାଅ, ମୁଁ ନେକ୍ସଟ ବର୍ଷ ହେଲା ପରେ ମୁଁ ତମକୁ ଡାକିବି ହେଲା। ନା ମୁଁ ଆଉ କଣ ବଞ୍ଚିଥିବି, ମୋ ଫଟୋ ପୂଜା କରିବ। ନା ନା ଆର ବର୍ଷ ତମକୁ ଡାକିବି ହେଲା, ତମେ ଜିତ ବଞ୍ଚିଥ ହେଲା। ହଉ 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 ଆସିଲି, ଯା ଯା ଉପରେ ଟଲି ଚଢି ଆନ୍ତା କି ମରନ୍ତୁ, ମୁଁ ବଞ୍ଚିଛି, ବଞ୍ଚି ଥାଉ ଥାଉ ମତେ କହିଲାଣି ତମେ ମରି ଯାଇଛ, କି ଅଦ୍ଭୁତ ବାପା। ହଁ ହଁ କୋଟି ପର ମାୟୁ ହଉ, ହେ ବୁଢ଼ୀ ଭଗବାନ ତତେ ମଙ୍ଗଳ କର। ଟିକେ ଗୋଟେ ପୂଜା କରିପାରିବ ନା? ମନ୍ତ୍ର ମନ ନାହିଁ କି? ପୂଜା କହୁନ, ଚଣ୍ଡୀ ପାଠ ଘର ସରସ୍ୱତୀଙ୍କ ପୂଜା ତ, ଟିକେ ଗୋଟେ ଖାଲି ପୂଜା କରିଦେଇଥାନ୍ତ। ବାପା ଆଉ ବେଳ ମାନେ ମୁଁ ନାଇଁ, ମୋ କତିରେ କି ବୟସ ନାହିଁ, ମୁଁ ଆଉ ଚାଲିପାରୁନି, ମତେ ଯଦି ଗୋଟେ କାର କରିକି ନବୁ, ବାଟରେ ଥଣ୍ଡା ପେଇବୁ, ମୁଁ ତମକୁ ବାପା ପଡ଼ିବି ପଡ଼ିଗଲା ଏ ସେ ଠେଙ୍ଗାଡ଼ା ଦେ ଠେଙ୍ଗା। ହଁ ଇଏ ନନା, ହଉ ଆମର ଗୋଟେ ଅଫିସରେ ଖାଲି ପୂଜା ହବ, ମାଙ୍କ ପୂଜା। କୋଉ ମା? କାଳୀ, ଲକ୍ଷ୍ମୀ, ସରସ୍ୱତୀଙ୍କ ପୂଜା, ସରସ୍ୱତୀ ସେ ପୂଜା ହବ, ଖାଲି ଟିକେ ଆପଣ ଯାଇକିରି ମନ୍ତ୍ର ଟିକେ ପାଠ କରିଥାନ୍ତେ, ଆଉ ଆମେ ଟିକେ ପୁଷ୍ପାଞ୍ଜଳି ଦେଇଥାନ୍ତେ। ଯାକୁନ୍ଦେନ୍ଦୁ ତୁଷାର ହାର ଧବଳା ଯା ସ୍ୱତ ପଦ୍ମାସନା ଯା ବ୍ରହ୍ମାଚିତ, ଏଇଠୁ ମୁଁ ମୋବାଇଲରେ ପଢ଼ିଦେବି, ମତେ 300 ଦବୁ। ସେଠିକି ଗଲେ ଅରିଜିନାଲ 2000 ପାଇବେ, କାହିଁକି 300 ଠକି ହଉଛନ୍ତି? ତାହେଲେ 1000 ଟଙ୍କାରେ ମୁଁ ଏଉଠୁ ଟୋଟାଲି ଆବାହନ ସଂସ୍ଥାପନ ବିସର୍ଜନ ସବୁ କରିଦେବି। ତମେ ସେଠି ଚାଲୁନ। ନାଇଁ ମୁଁ ମୋବାଇଲରେ ସବୁ କାମ କରୁଛି, ମୁଁ କାହା ଯାଇ ପାରୁଛି ବାପା। ସାର୍ ଶୁଣନ୍ତୁ, ମନା ଗଲେ ସାଙ୍ଗେ ସାଙ୍ଗେ ଚାଲ ଆମ ସେ ନନା ପାଖକୁ ପଳେଇବା। ଶୁଣ ଶୁଣ, କୋଉ ନନା ପାଖକୁ? ନାଇଁ ନାଇଁ ନାଇଁ, ଏ ବାପା ର ଦେଖିଲେ ଦେଖିଲେ ବାପା ର ମୁଁ ମତେ ନେଇ ଚାଲ, ମୁଁ ପୂଜା କରିବି, ମୋର 2 ପିଲା ଅଛନ୍ତି, ଦେଖିଲେ ମୋର ମୁଁ ଗୋଟା ଗ୍ରୁପ କରିଛି। ଗ୍ରୁପ? ହଁ।
ଆଚ୍ଛା କିନ୍ତୁ ଖରାପ ଭାବିବନି, ବାମ୍ଭୁଣିଆ ପିଲା କେହି ନାହାନ୍ତି, ପୁରା ଖାଲି ଓମ ଶୁଆ କରି ଅରୁଆ ଚାଉଳ ପକେଇବେ, ସେଗୁଡା ସବୁ ଅଲଗା ଜାତିର ପିଲା। ମୁଁ ଅସିଲି ବାମ୍ଭୁଣ, ମୋ କାଗଜ ପତ୍ର ଅଛି, ତୁ କୋଉ ଗାଁର ଆରେ କଣ ଏମିତି କହୁଛୁ, କଥାବାର୍ତ୍ତା କରୁଛୁ। ଆମ ଗାଁ ଏଇ ଖରା ଖାଇ, ଖରା ଖାଇ, ଓହୋ ଖରା ଖାଇ ମାନେ ଶୀତ ଖାଇ ପାଖରେ, ଶୀତ ଖାଇ ପାଖରେ। ଯେ କଥା ହଉଛି ଟିକେ ପୂଜା କରିବାକୁ ଯିବ, କେତେ ପଇସା ନବ କୁହ, ସେ ହଜାର ଦୁଇ ହଜାର ଏଗୁଡ଼ା ସବୁ କଥା ନୁହଁ, ସମସ୍ତେ ଆମରି ଘର ପାଖରେ ଲୋକ ଅଛନ୍ତି, ସେ କହୁଥିଲେ ପଚାଶ ଟଙ୍କାରେ ପୂଜା କରିଦେବେ। ନାଇଁ ନାଇଁ, ପଚାଶ ଟଙ୍କା ବାପା, ତା ମାର ତାଳି ଉଠା ଥାଳି ପଚାଶ ଟଙ୍କା, ଏଇଟା ପଚାଶ ଟଙ୍କା, ସରସ୍ୱତୀଙ୍କୁ ମୁଁ ଉପରୁ ସରଘରୁ ଡାକିବି, ତାଙ୍କୁ ବସେଇବି, ତାଙ୍କୁ ଖୋଇଦେବି, ପୂଜା କରିବି, ଶେଷକୁ କାନ୍ଦି ମୋଡ଼ିକି ପୁଣି ବିଦା କରିବି, ଆଉ ଆବାହନ ବିଶ୍ୱର ଜନ। ଆଚ୍ଛା ତମେ ଯୋଉ ପୂଜା ସବୁ କରୁଛ, ସବୁ ଯୋଉ ତମ ଗ୍ରୁପରେ ରଖିଛ, ସବୁ ବ୍ରାହ୍ମଣ କେହି ନୁହଁ? ନାଇଁ ଅଧା ବ୍ରାହ୍ମଣ ନୁହଁ, କାହାକୁ କହିବୁନୁ ବାପା, ସଦା ଲୋକ। ହଁ ତମେ ଏତେ ଏ ବୟସରେ ଏଭଳିଆ କାମ କାହିଁ କରୁଛ? ବୁଢା ବୟସରେ ଝାଲା ମାଲା ମଧୁ, ଆଉ ଝାଲା ମାଲା ହବା ଦରକାର ନାହିଁ, ତମେ ଆମ ସାଙ୍ଗରେ ଚାଲ, ଆମେ ତମକୁ ନେଇ ଝାଲା ମାଲା କରିବୁ, ଆମେ ଦି ଜଣ ହଉଛୁ। ନନା ଆପଣଙ୍କ ନାଁ କଣ? ମୋ ନାଁ ଅନ୍ତର୍ଯ୍ୟାମୀ ମିଶ୍ର, ବାପା କୃପା ସିନ୍ଧୁ ମିଶ୍ର, ପୁଅ ସଂସ୍କୃତ ମାଷ୍ଟର ଅଛି ନାରାୟଣ ମିଶ୍ର। କୋଉଠି ଅଛନ୍ତି ସଂସ୍କୃତ ମାଷ୍ଟର? ବେଲରପା ଉପରା ବିଦ୍ୟାଳୟରେ ଥେନା, କିନ୍ତୁ ଏବେ ଜାଗୁଳାଇ ବିଦ୍ୟା ନିକେତନରେ ସାଂସ୍କୃତ ମାଷ୍ଟର ଅଛି। ଏସବୁ ମନ୍ତ୍ର କିଏ ଶିଖେଇଛନ୍ତି ଆପଣ ନିଜ ମନକୁ? ଆମ ଜେଜେବାପା ଅମଳରୁ ଯେମିତି ବ୍ରହ୍ମା ବିଳି ବିଳେଇଲେ ବେଦ, ସେମିତି ଆମେ ସେମିତି ବିଳି ବିଳେଇଲେ ମନ୍ତ୍ର, ବ୍ରାହ୍ମଣ ଯାହା କହିଲେ ସେଟା ମନ୍ତ୍ର ମନ୍ତ୍ର। ଆଚ୍ଛା କି କି ପୂଜା ଆପଣ ସବୁ କରନ୍ତି? ସବୁ ପ୍ରକାର ମାନେ ଏକୋଇଶିଆ ଠୁ ଆରମ୍ଭ କରି ମୂର୍ତ୍ତିକିଆ ଠୁ ମୂର୍ତ୍ତିକିଆ ଯାତ୍ରା ଭିତରେ ଯାହା ରହିଲା ବାହାଘର ବ୍ରତ ପନୟନ ତାପରେ। ଆଚ୍ଛା ନନା ଆପଣ ଯେକୌଣସି କର୍ମ କରିବାକୁ ଯାଆନ୍ତି, ସେଠି ଯଜମାନ ଘରେ ବିଭିନ୍ନ ପ୍ରକାର ଆଡ଼ା ଚଉଡ଼ା ଦେଖାନ୍ତି, ୟା କଲେ ଖାଇବି, ସେ ଜାଗାରେ ଶୋଇବି, ଏମିତିଆ ଜାଗାରେ ବସିବି, ଏମିତିଆ ଜାଗାକୁ ଗାଡ଼ିରେ ନିଅ, ଏସବୁ ପ୍ରକାର ଡିଜାଇନ ତମର କାହିଁକି ରହେ? ଦେଖେ ବାପା, ମୋ କଥା ହଉଛି ଯେ ବ୍ରାହ୍ମଣକୁ ସନ୍ତୁଷ୍ଟ କଲେ ବୁଢ଼ୀ ସର୍ବ ସନ୍ତୁଷ୍ଟ, ଭଗବାନ ସନ୍ତୁଷ୍ଟ ହେବେ, ଭଗବାନ ଆମରି ରାସ୍ତା ଦେଇକି ତମକୁ ଦେଖା ଦିଅନ୍ତି, ସିଏ ତାଙ୍କ ମନ ହେଲେ ଯାହା ଯେମିତି ଦେବେ, ତମେ ଜବରଦସ୍ତି ବାଧ୍ୟ କର କଣ ପାଇଁ? ନା ବାଧ୍ୟ ନୁହଁ, ସେଇଟା ହଉଛି ତମକୁ ଗୋଟା ପ୍ରକାର ପରୀକ୍ଷା, ଆମେ କହିବୁ ଚାଉଳ କିଲେ ଦିଅ, ଆଳୁ ଦିଟା ଦିଅ, ବ୍ରାହ୍ମଣ ବଞ୍ଚିବା ପାଇଁ ଭଗବାନଙ୍କର ଇଏ ସବୁ ନୀଳା ଖେଳା, ନୀଳା ଖେଳ, ନୀଳା ଖେଳ, ତା ଦେହରେ ପୁଣି ଚୋରି କରିକି ଆଣ, ନଡ଼ିଆ ଥୁଆଇଥିବ କଳସୀ ଉପରେ ନେଇଆସ। ନାଇଁ ସେଗୁଡା ସବୁ ନବା କଥା, କଳସୀ ଉପରେ ନଡ଼ିଆ। ଆଚ୍ଛା ନନା ତମେ ଯୋଉ ବାହାଘର କରିବାକୁ ଯାଅ, ଗୋଟାଟା ବାହାଘରକୁ ତିନି ଘଣ୍ଟା ଲଗାଅ, ଆଉ ଗୋଟାଟା ବାହାଘରକୁ ତିନି ମାନେ ତିନି ସେକେଣ୍ଡରେ ତିନି ମିନିଟରେ ବି ସାରିଦେବି। ନାଇଁ ନାଇଁ, ସେଇଟା ହଉଛି ଆମେ ଦେଖିବୁ ଯେ ଘରୁଆର ପଇସା ଅନୁସାରେ, ମନେକର ସିଏ ଦେଇଛି ହଜାରେ ଟଙ୍କା, ରାତି ପାଇଦେବୁ, ମନ୍ତ୍ର ପଢା ଚାଲିଥବ, ନାଇଁ ସରିବନି, ଓଂ ଭଗବାନ ବିଷ୍ଣୁ ଓଂ ମଙ୍ଗଳ, ଭଗବାନ ବିଷ୍ଣୁ ମଙ୍ଗଳ ଗରୁଡ଼ ଧ୍ୱଜା, ଗୋଟାଏ ମନ୍ତ୍ରକୁ ଚାରିଆଡେ ଗାଇଛ। ଯେତେବେଳେ ଜଣେ ପାଞ୍ଚଶହ ଟଙ୍କା ଦବ। ଆଚ୍ଛା ବାପା ତମ ନାଁ କଣ? ମୋ ନାଁ କଣ କୁହନ୍ତୁ? ସାର୍ଙ୍କ ନାଁ ହଉଛି ଡି ଡି ଟି ପାଉଡର, ଦୀନବନ୍ଧୁ ଦିବାକର ତିୱାରୀ। ଏଇଟା ନା ନା ରେଳ ଲାଇନ, ବାପା ଦେଇଛନ୍ତି ସୂର୍ଯ୍ୟଙ୍କର ଦିଟା ନା, ଦୀନବନ୍ଧୁ ଦିବାକର ତିୱାରୀ। ଆଚ୍ଛା ତମ ଭାର୍ଯ୍ୟା ନା? ମୋ ଭାର୍ଯ୍ୟା ନା ସୁନନ୍ଦା ତିଆରି, ସୁନନ୍ଦା। ଆଚ୍ଛା ଦୀନବନ୍ଧୁ ସହିତ ସୁନନ୍ଦା, ଯଥା ରାବଣ ସିଅ ମନ୍ଦୋଦରୀ, ଯଥା ଗେନ୍ଧେରୀ ସ ଧୂତରାଷ୍ଟ୍ର। ଯଦି ତମେ ମତେ ପାଞ୍ଚଶହ ଟଙ୍କା ଦବ, ଖାଲି ଏମିତି କରିକି ସାରିଦେବ, ଯଦି ଅଢେଇଶହ ଟଙ୍କା ଦବ, ଗେଣ୍ଡୁ ଫୁଲ ଦିଟା ବେଗରେ ପକେଇଦେବି, ସୁନ୍ଦର ଲଗେଇଦେବି, ମନ୍ତ୍ର ଘରେ କବାଟ। ତମେ ଖାଲି ବାହା ବିହା କଥା କହୁଛ, ତମର ତ ଗୋଡ ହାତ ସବୁ ଥରୁଛି, ତମେ ତ ଦୁବ ଚାଉଳ ବର୍କୋଳି ପତ୍ର ଏସବୁ ପକେଇଲା ବେଳକୁ ସବୁ ଆଡ଼େ ସାଡ଼େ ମିଞ୍ଚିକି ପଡୁଥିବ, ବାହାଘର ଠିକ ଭାବରେ ହେଇପାରୁନଥିବ, ଏତେ କଥା କହୁଛ କଣ? ନାଇଁ ବାପା, ଯେତେବେଳେ ମୁଁ ଅରୁଆ ଚାଉଳ ପକଉଛି, ବାପାରେ ଥରେ ବର ନାକରେ ଗୋଟେ ଗେଣ୍ଡୁ ଫୁଲ ରହିଗଲା, ଏମିତି ପକେଇଲ ବର ନାକେ ନାକିଗଲା, ନାକରେ ନାକିଗଲା, କନିଆ ଜିଭରେ ବର୍କୋଳି ପତ୍ର। ଆଚ୍ଛା ହଉ, ଆଚ୍ଛା କେତୋଟି ବାହାଘର ତମେ ଜୀବନ ସାରା ଭିତରେ କରିସାରିଲଣି? ମୁଁ ମୋ ଜୀବନ ସାରା ଭିତରେ ମୋ ଗୋଇ ମାନେ ଆଙ୍ଗୁଠି ଠୁ ଚୁଟି ଯାଏ ଯେତିକି ବାଳ, ସେତେଟା ମୁଁ ବାହାଘର କରି, ତାକୁ ଆମେ ବସି ଗଣିବୁ ନା କଣ? ନାଇଁ ମୁଁ
ଗଣି ପାରିବିନି। ଅସଂଖ୍ୟ ବାହାଘର କରିଛ, ସବୁ ପ୍ରକାର ପୂଜା, ଗଣେଶ ପୂଜା, ସରସ୍ୱତୀ ପୂଜା, ବାସ୍ୟକର୍ମ ପୂଜା, ସବୁ ସ୍କୁଲରେ ଆପଣଙ୍କୁ ବୋଧେ ପ୍ରଥମେ ଡକାଯାଏ। ସବୁ ସ୍କୁଲରେ, କିନ୍ତୁ ଦିନେ କଣ ହେଇଛି ନା, ମନ ପଡିଲା ବେଳକୁ ମୋ ବ୍ଲଡର ପ୍ରେସର ହାଇଟ ହଉଛି, ବ୍ଲଡ ପ୍ରେସର ହାଇଟ ହଉଛି। ସେ ଥରେ କଣ ହେଇଛି ନା, ମୁଁ ସବୁ ଜାଗାକୁ ଯାଏ ପୂଜା କରିବାକୁ, ମୁଁ ଯାଇନି, ମୋ ଜାଗାରେ ଜଣେ ଆଉ ଜଣେ ପଳେଇ ଯାଇଛି, ମୁଁ ତ ଛାଡ଼ିବା ନୋକ ନୁହଁ, ତମ ନାଁ କହି ପଳେଇଛି ପଳେଇ ଯାଇଛି। ତାପରେ କଣ ହେଲା ଜାଣିଛ, ଗୋବର ଟିକେ ଆଣିଦବ, ହଁ ନାଇଁ ସାହେବ ଲେମ୍ବୁରୁ ଚୋପା ଛଡ଼ାଓ, ଭୁଲେଇଗଲା କଦଳୀରୁ ଚୋପା ଛଡ଼ାଓ, ହଁ ଆଉ ମୋ ପାଇଁ ସେ ବାଲି ବାଲି ଟିକେ ଟିକେ ଆଣ। ଆରେ ଦଦେଇ ତମେ ଏଠି କୁଆଡ଼େ, ତମେ ଭୁଲରେ ଏଠି ପଳେଇ ଯାଅ, ସିଆଡ଼େ ଯାଅ, ତମ ସ୍କୁଲ ସିଆଡ଼େ ଯାଅ, ଗୋଟାଏ ମାରିବି ତୋ କନ ଗିଲ ଫଟେଇ ଦେବି, କନ ତୁ ତୁ କୁଆଡ଼େ, ମୁଁ ତ ମୋର କୋଉ ଅମଳରୁ ମୁଁ ଏଠି ପୂଜା କରୁଛି, ତୁ କ'ଣ ଏଠି ମାମିଲ ଶିକାର ସାଜି। ଦଦେଇ ଟିକେ ହଲା ବନ୍ଦ କର, ହଁ ଦଦେଇ ଗୋଡ଼ା ଧନ୍ଦା ନଗେଇଛୁ। ଆରେ ଏଠି ବାପ ଦଦେଇ ସେମିତି ହୁଅନି, ଆଉ ଦେଖ ଉସୁକୁଲରେ ଆସିକି ମୁଁ ମୁଁ କୋଉ କାଳରୁ ମୋ ବୋପା ଦା ଅମଳରୁ ଆମର ଆମେ ପୂଜା କରୁ, ଏଠି ଅମକ ପଣ୍ଡିତ ଥିଲେ ନିତ୍ୟାଇ ପଣ୍ଡିତ, ତାଙ୍କ ଅମଳରୁ ଆମେ ଏଠି ପୂଜା କରୁଛୁ, ତୁ ଗୋଟା ଧନ୍ଦା ନଗେଇଛୁ, ତୁ ତତେ କିଏ ଡାକିଛି ଏଠି ଦଦେଇ, ତତେ କିଏ ଡାକି, ମତେ ହିନ୍ଦୀ ସାର ଡାକିଛନ୍ତି, ହିନ୍ଦୀ ମାଷ୍ଟର, ହଁ ସେ ରସିକିଆ ମାଷ୍ଟର, ହିନ୍ଦୀ ମାଷ୍ଟର ନୂଆ ଆଇଛି, ତତେ ଡାକିଛି ମତେ ବା ସବୁ ବର୍ଷ ସେ ସାଂସ୍କୃତି ଦିଦି ମତେ ଫୋନ କରନ୍ତି। ଦେଖ ହଲା ବନ୍ଦ କର, ମୋ କଥା ଶୁଣ, କହୁନ ତୁ ଅମଳରୁ ମୁଁ ଏଠି ପୂଜା କରୁ, ତୋର କି ବାପ ଅଜା, ତୁ କାଲେକା ନଣ୍ଡି, ତୁ କଣ ଏତେ କଥାବାର୍ତ୍ତା କରୁଛୁ, ବାପ ଅଜା ତୁ ଦେଖିଛୁ, ଦେଖ ଦଦେଇ ସେମିତି କଥାବାର୍ତ୍ତା କରନ୍ତୁ, ତୋ ମା ବାତ୍ୟାରେ ଉଡ଼ିଗଲା, ଇଏ ଗାଁରେ ତତେ କେହି ପଚାରୁ ନଥିଲେ, ଯାହା ମୁଁ କଲେକ୍ସନ କରେ ସେଇ ଉଧୁରୁ ତତେ ମୁଁ ବଞ୍ଚେଇଛି, ମୋ ଯୋଗୁଁ ତୁ ପୂଜା ମନ୍ତ୍ର ସବୁ ଜାଣିଲୁ, ଚଣ୍ଡୀ ପାଠ ଘର ପ୍ରତିଷ୍ଠା ସବୁ କରୁଛୁ, ଆଜି ମୋ ବ୍ୟବସାୟ ବୁଡ଼େଇବାକୁ ବହିଛୁ। ଦେଖ ଦଦେଇ ତମେ ସେମିତି ହୋଇ ତମେ ହଲିଲା ବେଳକୁ ମୁଁ ବି ହଲୁଛି। ଆଚ୍ଛା ଯଦି ଏତେ କଥା କହୁଛୁ, ତୁ ତ ମନ୍ତ୍ର ଜାଣିନୁ, ଏଠି କ'ଣ ବେଜିତ ହବୁ, କ'ଣ ମୁଁ ମନ୍ତ୍ର ଜାଣିନି, ଜାଣିଛୁ ସରସ୍ୱତୀଙ୍କର ପୂଜା, ସରସ୍ୱତୀଙ୍କର ମନ୍ତ୍ର ଗାଇଲି, ଗାଇବି ଗାଇବି, ଯା ଯା କୁନ୍ଦେନୁ ତୁଷାର, ଏଠି ପାଲା ଆରମ୍ଭ କଲାଣି, ହଉ ଏବେ ମନ୍ତ୍ର ଗା, ଯା କୁନ୍ଦେନୁ ତୁଷାର ହାର ଧବଳା, କିଏ ମୁଁ ସରସ୍ୱତୀ ଅନେଇ କହୁ କାନ୍ତି ଏପଟରେ ସରସ୍ୱତୀ ଦେଖାଉ ନନ୍ଦ ଅନ୍ଧା, ଯା କୁନ୍ଦେନୁ ତୁଷାର ହାର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣା ବରଦର ମଣ୍ଡିତା କରା, ଯା ସୋତ ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଭିଦେବ୍ୟ ସଦା ବନ୍ଦିତା, ଶ୍ୟାମା ପାତୁ ସରସ୍ୱତୀ ଭଗବତୀ ନିଶେଷ ଯଜ୍ଞାପହା, ଓଂ ସରସ୍ୱତୀ ନମଃ। ନମସ୍କାର, ଯଦି ହେଇନି ବୁଢା ନକ କଥା, ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ସୁବୁରା ବସ୍ତ୍ରାବୃତା, ଯା ବୀଣା ବର ଦଣ୍ଡ ମଣ୍ଡିତ କରା, ଯା ସ୍ୱତ ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଭିଦର୍ଭୀ ସଦା ବନ୍ଦିତା, ଶ୍ୟାମାଙ୍କୁ ଭଗବତୀ ସରସ୍ୱତୀ ନିଶେଷ ଜାଡ଼ିଆ ପା, ଓମ୍ ସରସ୍ୱତୀ ଦେବୀ ନମଃ, ଭଗବତୀ ନମଃ, ଭଗବତୀ ନମଃ, ଭଗବତୀ ନମଃ, ଏତିକି ମନ୍ତ୍ର ଜାଣିନୁ ଶିଖି, ତୁ ଚଣ୍ଡୀ ପାଠ କରୁଥିଲୁ, ଘର ପ୍ରତିଷ୍ଠା କରୁଥିଲୁ, ତୁ ଶିଖିଥିଲି କଥାବାର୍ତ୍ତା, ତତେ ସରସ୍ୱତୀ ଏଠି ଭଗବତୀ କୋଉଠୁ ଆସିଲେ କହିଲେ? ଆରେ ସେ ମାଙ୍କର ଅନେକ ରୂପ, ସରସ୍ୱତୀଙ୍କର ଆଉ ଗୋଟେ ମନ୍ତ୍ର ଗାଇଲି ଦେଖିବା, ଆଉ ଗୋଟେ ଗାଇଲି, ଆଉ ଗୋଟେ ଗାଇବି, ହଁ କାଇ ତମେ ଗଲେ ଦେଖିବା, ଅଇଲ ମା ସରସ୍ୱତୀ ବିଦ୍ୟା ଭଣ୍ଡାର, ଇଏ ଗଳାରେ ଗଜମତୀ ମୁକୁତାର ହାର, କଣ ମୋ ସାଙ୍ଗରେ ଥଟା କରୁଛୁ, ଥଟା କରୁ, ସରସ୍ୱତୀଙ୍କ ଯୋଉ ଆବାହନ ମନ୍ତ୍ରଟା ଗାଇଲି, ଆବାହନ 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 କଣ, ମୁଁ ତ ଗୋଟେ ମନ୍ତ୍ର ଚଳେଇ ଦଉଛି, ଆଉ କଣ ତୁ ତ କିଛି ଜାଣିନୁ, ଗୋଟା ମନ୍ତ୍ର କଣ, ଇଏ ବାପା ଇଏ ଇଏ କିଏ ଚଣ୍ଡାଳ, ଇଏ ବାପା କଣ, ଇଏ ଭେଞ୍ଚାଏ ହାଣ୍ଡି ଫାଣ୍ଡି ବୋଧେ ଗେଳି ଦେଇଛି, ଇଏ କି ପେଟ କଣ କଣ ବାପା, ତମେ କିଏ କିଏ କିଏ, ସିଏ କଣ ଆଙ୍ଗୁଠି ଦେଖି କଣ ପାଞ୍ଚ ଜାବୁଡ଼ା ମାରିବ ନା କଣ, ଏକ ଦୁଇ ତିନି ଚାରି ପାଞ୍ଚ ଦଶମ ଦଶ ଦଶମ ଶ୍ରେଣୀ ଦଶମ ଶ୍ରେଣୀରେ ପଢୁଛୁ, ମଲା ଲୋ ମଲା, ଇଏ ଯେମିତି ଦେଖାଯାଉଛି ବାହା ହେଇକି ଆର ଛଅଟା ଛୁଆ, ଆଉ ବାପା ତୁ କଣ କର୍ତ୍ତା, ଆଉ ଯା ଗଲା ବେଳକୁ ମୋ ଗଣ୍ଠିଲିରେ ଟିକେ ପାସେ ଘଟା କୋବି ତରକାରୀ ଦବୁ, ଯା ଶୁଣୁ ସେ କୋଉଡ଼ିଟା ତୁ ଆସିଲେ କି ମୋ ବ୍ୟାଗରେ ପୁରେଇଦେବୁ, ମାରି ସବୁ ଖାଇଦବ, ତୁ ଯା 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 ବାପା ଯା, ହଁ ସେ କୋଉଡ଼ ସେ ଠେକି ଫେକି ସହକାରୀ ପୁରେଇବୁ, ହଁ ଆଚ୍ଛା ଗୋଟା କଣା, ଆଚ୍ଛା ସରସ୍ୱତୀଙ୍କର ଇଏ ମନ୍ତ୍ର ଗାଇଲୁ, ତତେ କିଏ ଡାକିଛି, ମତେ କହିଲା ହିନ୍ଦୀ ମାଷ୍ଟର ଡାକିଛନ୍ତି, ଆଉ କଣ ହିନ୍ଦୀ ମାଷ୍ଟର, ଏଇଟା କଣ
ଦେଖାଯାଉନି ତ ମାନେ ନେଇକି ଆଇଛି ମୁଁ ଆଉ ମନ ରହିଲେ ସରସ୍ୱତୀଙ୍କର ଧ୍ୟାନ ମନ୍ତ୍ର କିଛି ତ ଜାଣିନୁ ପଳେଇ ଆଇଛୁ ଏଇଟା ଶୁଣ ଓମ୍ ଶୁକ୍ଳାଂ ବିଦ୍ୟାର ସାରାଂ ମାର୍ଯ୍ୟା ଜଗତ ବ୍ୟାପିନୀ ବିନା ପୁସ୍ତକ ଧାରିଣୀ ତ ଅଭୟା ଦ୍ୱୟଂ ଅନ୍ଧକାର ତ୍ୱାମ୍ ହସ୍ତେ ସ୍ଫଟିକ ମାଳିକାଂ ଉଡ଼ିଗଲାର କାଳିକାଂ ସିଂହାସନ ସଂସ୍କୃତାମ୍ ବନ୍ଦେ ତ୍ୱାମ୍ ସରସ୍ୱତୀ ଭଗବତୀ ଜାଡ୍ୟନ୍ଧକାର ତ୍ୱାମ୍ ସରସ୍ୱତୀ ଦେଇ ନମ ସରସ୍ୱତୀ ଆବାହ୍ୟମ୍ ଆହା ଗଛମ୍ ଇହ ତିଷ୍ଠମ୍ ଅଧିଷ୍ଠେଟି ଗୁରୁ ମମ ପୂଜାଂ ଓମ୍ ଶନି ଓମ୍ ଆବାହନ ମୁଁ ସଂସ୍ଥାପନ ସନ୍ନିଧାପନ ଉଦ୍ୟାବଦନ କୁର ଗଛମ୍ ତତ୍ତ୍ୱ ଗଛମ୍ ମା ସରସ୍ୱତୀ ନମ ନମ ଅଳ ଚାଉଳ ପକା ଯା ଦଦାଇ ଏ କଣ ସବୁ କରୁଛ କହିଲ ଆଉ ଏ କାଗଜ ଦେଖି ତମେ ବୋଲୁଛ ଆଉ କାଗଜ ଦେଖି ବୁଢା ନକ ମୋର ହଉନି ତୁ କ୍ରିୟାକ୍ରମ ଦଶ ତୁଠରେ ଯାଇ ପୂଜା କରୁ ତୁ ଏତେ ଦଦାଇ ସେମିତି କଥାବାର୍ତ୍ତା କରନ୍ତୁ ଆଉ ଦଦାଇ ସେମିତି କଥାବାର୍ତ୍ତା କରନ୍ତୁନି ଟିକେ ଗେଞ୍ଜି ଦେଲୁ ଥରିକି ପଶୁଲେ ଦିଅ ମୋ ପାଖରେ ତମ ଜିନିଷ କଣ ମୋ ଜିନିଷ ଶୁଣ ତୁ ଏଠୁ ଯା ମୁଁ ପୂଜା କରିବି କଣ ତମେ ଯାଉ ନା ମୁଁ ପୂଜା କରିବି ଭଲରେ କହୁଛି ପଳା ନହେଲେ ଗୋଟା ବାହୁ ମାରିବି ଦେଖ ତମେ ତ ମରିବାକୁ ବସିଲଣି ମତେ ମାରିବି ତତେ କହୁଛି ପରା ଯା ତତେ କହୁଛି ପରା ପୂଜା କରିକି ଯିବି ମୁଁ ଜାଣିଛି ଯେ ତମେ ଦି ଜଣ ଆସୁଛ ମୁଁ ଜାଣିପାରୁଛି ଅସୁବିଧା ହଉଥିବ କଣ କରିବ ନନା କହିଲେ ତାଙ୍କୁ ହିନ୍ଦୀ ମାଷ୍ଟର ଡକେଇ ଦେଇଛନ୍ତି ନାଇଁ ନାଇଁ କୋଉ ହିନ୍ଦୀ ମାଷ୍ଟର ମୋ ବାପା ଯା ଅମଳରୁ ଆମେ ଏଠି ପୂଜା କରୁଛୁ ଆମେ ବି ଏଠି ବାପା ଯା ଅମଳ ପୂଜା କରୁଛୁ ତୁ ସବୁ କର ଆମେ ଚୁପ କର ଆଲିଗା ଝଗଡା ବେ ଆମେ ଚୁପ କର ତମେ ଚୁପ କର ତମେ ଚୁପ କର ଆରେ ଦିଜଣ ପଳେଇ ଆସୁଛ ତ ନନା ଦିଜଣ ପଳେଇ ଆସୁଛ ତ ଆଉ କଣ କରିବା ଗୋଟେ କାମ କର ସିଏ ଘିଅ ପଡ଼ନ୍ତୁ ତମେ ଚାଉଳ ପକେଇ ଦିଅ କଣ ହେଲା କଣ ହେଲା ମୁଁ ସିଏ ଘିଅ ପଡ଼ିବ ମୁଁ ତାର ଆଶିଷ ଷ୍ଟାଣ୍ଡ ହେବି ତୁ ଯା ତମେ ଯାଅ ତୁ ଏଠୁ ଯା ତମେ ଯାଅ ବ୍ରାହ୍ମଣ ଲୋକ ଅଭିଶାପ ଦେବି ତମ ଦିଜଣ କେହି ପୂଜା କରିବା ଦରକାର ନାହିଁ ହେଲା ମୁଁ ଯେହେତୁ ସାଂସ୍କ୍ରିଟ ପଢ଼ଉଛି ମୁଁ ବେକରେ ପଇତା ରଖି ଲଗେଇକି ପୂଜା କରିଦେବି ହେଲା ତୁ ଗୋଟା କାମ କଲୁନୁ ସରସ୍ୱତୀ କିଣୁଥିଲ କାହିଁକି ନିଜେ ବିନା ଧରି ହଂସ ଉପରେ ବସିଗଲୁ ଅନ୍ତର୍ଯ୍ୟାମୀ ନନା ତମକୁ କିଛି ଲୋକ ବାନା ନା ବୋଲି ଡାକନ୍ତି କିଛି ଲୋକ ଡାକନ୍ତି ଫାଡୁ ନନା ଜଣେ ଡାକେ ଚୁତିଆ ନନା ଚୁଟିଟା ଚୁତିଆ ମୂଷା ଭଳିଆ ଠକାନ୍ତି ବୋଲି ବି ଡାକୁଥିବେ ନାଇଁ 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 ମା ବେଶୀ ମୁଁ ଠକେ ନା ଆଚ୍ଛା ନନା ଟିକେ ଏଡ଼ ଅନେଇଲ କଣ ଚୁଟି କଣ କୋଉଦିନ କୁଣ୍ଡଉନ ବାପା ସେ ଯୋଉ ଘିଅ ସବୁବେଳେ ଘିଅ କାମ ଯାହା ବଳିଲା ଧୋତିରେ ନ ମାରିକି ଚୁଟିରେ ମାରିଦେ ସେମିତିଆ ମର୍କଟିଆ କଣ ଧୋଉଛି କୁଣ୍ଡା କୁଣ୍ଡା ଝାଡି ଦେବେ ଅରୁଆ ଚାଉଳ ଏତିକି ବୟସ କେତେ ହେଲା ଆପଣଙ୍କୁ ବୟସ ଧଇଲାଣି ଜମ ଘର କେତେ ବୟସ ନା ଜମ ଘର ଇଏ କଣ ନୁ କଣ ଗଣିବୁ ଆମର ଇଏ ସିଏ ଗଲେ ମୁଁ ଆଇଲି ଆଉ କିଏ ଗଲେ ବ୍ରିଟିଶ ଗଲେ ଓହୋ ତା ମାନେ ସ୍ୱାଧୀନତା ସମୟରେ ତୁମେ ଆସିଲ ଜନ୍ମ ହେଇ ଆଚ୍ଛା ହେଲି ଆଚ୍ଛା ସେତେବେଳେ ସମୟର ବାହାଘର ଆଜିର ବାହାଘର ଭିତରେ ଫରକ କଣ ବହୁତ ତଫାତ ମାନେ ସେତେବେଳେ ଥେନା ଆମର ଗୋଟା ବେଦି ହବ କେବଳ ନଡ଼ିଆ ବାହୁଙ୍ଗାରେ ଆଚ୍ଛା କଦଳୀ ଘର କଟା ହେଇକି ସେଥିରେ ପୋତା ହବ ଆଚ୍ଛା ତା କାରଣ ନଡ଼ିଆ ହଉଛି ଶୁଭର ଫଳ ପ୍ରତୀକ ଆଚ୍ଛା ଆଚ୍ଛା ନଡ଼ିଆ ପତର ଶୁଭର ଫଳ ନଡ଼ିଆ ହଉଛି ଶୁଭ ଫଳ ନଡ଼ିଆ ବାହୁଙ୍ଗା ଶୁଭ କଦଳୀ ଗଛ ଶୁଭ ଆମ୍ବ ପତରରେ ସଜା ହଉଥିଲା ତମର ଏଣା ନିଚୁ ନଗେଇ ଦଉଛ ନିଚୁ ଝାଲେରୀ ନଗେଇ ଦଉଛ ସେତେବେଳେ ମାଇକି ନଥିଲା ଏଇନା ବାହାଘର ହଉଥିବ ସେତେବେଳେ ଗୀତ ବାଧବ ଦୁଦୁପି ମାଇ ପିଇକି ବୁଲୁଛୁ କାଇଁ ସନିଆ ଭାଇ ମକରା ଭାଇ କିନ୍ତୁ ସେତେବେଳେ ଆମର ଯୋଡ଼ି ନାଗରା ବାଜୁଥିଲା କି ସୁନ୍ଦର ଗୀତ ଟୁଙ୍ଗୁ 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 ଟାଙ୍ଗୁ ଟାଙ୍ଗୁ ଆଚ୍ଛା ନନା ସେତେବେଳେ ଏବେ ସବୁ ଯେମିତି କଲ୍ୟାଣୀ ମଣ୍ଡପରେ ବାହାଘର ହଉଛି ସେତେବେଳେ ବାପା ଆଉ ଗୋଟା କଥା ଝିଅକୁ ପୁଅ ଦେଖୁନଥିଲା ଯେ ପର୍ଯ୍ୟନ୍ତ ଚତୁର୍ଥୀ ହଉନଥିଲା ଏବେ ଚତୁର୍ଥୀ ନ ହଉନି ବି ତାଙ୍କର ହନି ମୁନୁ ଚାଲୁଛି ଆଚ୍ଛା ଏଇଟା ସତ କଥା ଏସବୁ ପ୍ରକାର ଝିଅ 14 ହାତର ଓଢ଼ଣା ଟାଣିକି ନଇ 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 ଚାଲୁଥିଲା ବର୍ତ୍ତମାନ ଜିନ୍ ପ୍ୟାଣ୍ଟ ନାଇଟି ପିନ୍ଧିକି ହାଇ ହିଲ୍ ମାରି ଚାଲୁଛି 9 ହେଲେ ଉଠୁଛି ସେତେବେଳେ 5 ଇଏ ବୋଉକୁ କେହି ଦେଖିବେନି ଗୋବର ପାଣି ପକଉଥିଲା
ସେ ପ୍ରକାର ସବୁ ଥେରା ଅବଶ୍ୟ ନନା ଏଇଟା ସତ କଥା ଶାଶୁର ଗୋଡ ମୋଡି ଦଉଥିଲା ଏବେ କା ଝୁଅ ବୋଉ କହୁଛନ୍ତି ଆମର ଗୋଡ ମୋଡ ହଁ ଠିକ କଥା ନନାଙ୍କ ବାହାଘର ବୋଧେ ଏମିତି ବିଧିରେ ହେଇଛି ଆଉ ନାଇଁ ମୁଁ ଯାହାକୁ ବାହା ହେଇଛି ଖରାପ ଭାବିବନି ସିଏ ଗୁଡା ବାରିକିଆଣୀ କିନ୍ତୁ ଆମେ ତ ଜାଣିଛୁ ବ୍ରାହ୍ମଣ ଆଉ ବାରିକିଆଣୀଙ୍କର ପଡ଼େନି ନାଇଁ ନାଇଁ ଯେତେବେଳେ ବେଦିରେ ଆମେ ଦି ଜଣ ସବୁ କଲ ଧରୁ ତେଣୁ କରି ମୁଁ ଚାଉଳ ପକେଇଲା ବେଳକୁ ସେତେବେଳେ ଝିଅ ପାଖରେ ଆଣି ଦୀପ ରଖିଯାଇଥାଉ ଏପଟେ କଦଳୀ ଧରିଲା ବେଳକୁ ସେପଟେ ସିଏ ହଳଦୀ ଆଣି ରଖିଯାଇଥିବ ସେଇ ରାତି ଅନିଦ୍ରା ଅନା ଆଣି ଚାହିଁ ପାନ ଖଣ୍ଡେ ଖୁଆ ଖୁଇ ତାରି ଭିତରେ ପ୍ରେମ ଉଛୁଳିଲା ଭଲ କରିଛ ନନା ମୁଁ ବି ଲଭ୍ ମ୍ୟାରେଜ୍ କରିଛି କିନ୍ତୁ ମୁଁ ଏମିତି ବେଦିରେ ବସିକି ବୈଦିକ ମତରେ ବାହା ହେଇନି ମୁଁ ମନ୍ଦିରରେ ମାଳ ବଦଳେଇ ଦେଇଛି ନାଇଁ ସିଏ କଣ କାମ ସାତ ଦୀପ କୁ ସାତ ଯୁଗକୁ ତମେ ସାକ୍ଷୀ ରଖି ବାହା ହବ ବର୍ତ୍ତମାନ କୋର୍ଟରେ କାଗଜ ପତ୍ରରେ ସେ ବାହାଘର କଣ ସତ ବାହାଘର ଏପଟରେ ଛାଡ ପତ୍ରକୁ ସେପଟରେ ଏପଟରେ ତମେ ବାହା ହେଲ ସେପଟରେ ଛାଡ ପତ୍ର ଅସୁବିଧା କଣ କି ମୁଁ ଯେତେବେଳେ ଲଭ୍ କଲି ମୋ ସ୍ତ୍ରୀ ଗୋଟେ ଲେଡିଜ୍ ହଷ୍ଟେଲ ରହୁଥିଲା ତାକୁ ମୁଁ ଥରେ ଲୁଚିକିରି ଡାକି ଆଣିଥିଲି ଟିକେ ଗପସପ ହେବା ପାଇଁ ଝଡ଼ି ବର୍ଷା ପ୍ରବଳ ହେଲା ତାପରେ ଗଲାବେଳକୁ ସେ ମାଟର ନାକୁ ପୁରେଇଲାନି ଘରେ ମୁଁ କହିଲି ମୋତେ ତ ବାହା ହବ ଆଉ ମୋ ପାଖରେ ରହୁ ରହିଛି ଆଜି ପର୍ଯ୍ୟନ୍ତ ସୁବିଧା ହେଇନି ବାହା ହେଇନୁ ଏବେ ଯଦି ସୁବିଧା ହବ ମୁଁ ଭାବୁଛି କୋଉଦିନ ଆପଣଙ୍କୁ ଡାକି ବାହାର ଆପଣଙ୍କ ଭିତରେ ଏସବୁ ଜିନିଷ ଥିଲା ମୁଁ ଏଟା କହିନଥିଲି ନନାଙ୍କୁ ଆଜି ଦେଖିକିରି କହୁଛି ନାଇଁ ନାଇଁ ସେ ଛୋଟ ପିଲାଟା ସେ ଏସବୁ ଜିନିଷ ତାଙ୍କର ବୈଦିକ ମତରେ ବାହା ବାପାକୁ କହିବୁ ଯୋଉଠି ନଗେଇବ ସେଇଠି ବାହା ହବ ବାପା ଗୋଟେ ଜାଗାରେ ଲଗେଇ ନାହାନ୍ତି ସେ ନିଜେ ନିଜେ ଗୋଟେ ଜାଗାରେ ଲାଗିଛନ୍ତି ଯେ କିନ୍ତୁ ତାଙ୍କ ଘରେ ରାଜି ହଉନାହାନ୍ତି ଆଚ୍ଛା ନନା ଆପଣ ଯୋଉଠି କି ବାହା ଘର କରିବାକୁ ଯାଆନ୍ତି ଆଗରୁ ମାନେ ଆପଣଙ୍କ ପିଲାବେଳେ ସେତେବେଳେ ବର ଆସିକି ରାତି ପାଇଯାଏ ଏବେ ତ ସନ୍ଧ୍ୟା 10ଟା ସୁଦ୍ଧା ବାହାଘର ସରିଯାଉଛି ଆପଣ ସେତେବେଳେ ଅଧିକା ପଇସା ନଉଥିଲେ ଏବେ ଅଧିକା ପଇସା ନଉଛନ୍ତି ନାଇଁ ଯୁଗକୁ ନେଇକି ପଇସା ଏବେ ଅଧିକା ନଉଛି ନା ଏବେ ଅଧିକା ବେପାର ଆଗରୁ ବାହାଘର ଗୋଟା କେତେ ଟଙ୍କା ନଉଥିଲେ ଆଗରୁ ବାହାଘର ଗୋଟାରେ ଅରୁଆ ଚାଉଳ କିଲେ କଖାରୁ ରୂପାଳେ ଆଳୁ ଅଣ୍ଡାଏ ଏତିକି ଆଉ ପଇସା ପତ୍ର ନାହିଁ କିନ୍ତୁ ବର୍ତ୍ତମାନ ମିନିମମଟା ହଉଛି 5000 ଟଙ୍କା କୋଉଟା ବାପା କରି ସାଂସ୍କୃତିକ ମାଷ୍ଟର ହେଲା ତେଣୁ ସେଥିପାଇଁ ମୋର ମୁଁ ରଖିଦେଇଛି କିଛି ପିଲା ପଇତା ଖଣ୍ଡେ ଖଣ୍ଡେ ସିଏ ପକଉଛନ୍ତି ତାଙ୍କର ଯାଇକି କାମ କରୁଛୁ ଆଚ୍ଛା ଆପଣଙ୍କ ଘରେ ଯୋଉ ଛୋଟ ଛୋଟ ପିଲା କିଏ ଆପଣଙ୍କ କର୍ମକୁ ରଖିଲେ ନା ତାକୁ ବଂଶସାରା ନିଏ ମାନେ ଆପଣଙ୍କ ପରେ ଆଉ କେହି ପୂଜା କର୍ମ କରିବେ ନା କରିବେନି ନାଇଁ ମୋ ନାତି ଶିବା ସିଏ ମନ୍ତ୍ର ଫନ୍ତ୍ର ଇଏ କରୁଛି କରୁଛି ତଥାପି ତାର ମନ ନାହିଁ ମନ ନାହିଁ ନାଇଁ ସତ୍ୟ ନା କଣ ନାଇଁ ବାପା ତ କୃପା ସିନ୍ଧୁ ଚାଲିଗଲେ ଆଉ ପୁଅ ତ ସିଏ ତ ହାଇସ୍କୁଲରେ ପଢଉଛି ଆଉ ନାତି ଅଛି ସିଏ ଯାହା ଗୁଣ୍ଡରୁ ଗୁଣ୍ଡରୁ କରିବ ଆଉ ମୁଁ ଛେନା ଯାଏ ମୁଁ ମୋର ପଢୁଥିବି ମୁଁ ଭାବୁଛି ବୋଧେ ଆଉ କେହି ଆମ ଭଳିଆ ବ୍ରାହ୍ମଣ ମିଳିବେନି ସତରେ ହଁ ବାପା ଏତେ ତମେ ଷ୍ଟ୍ରଙ୍ଗ ମତେ ଲାଗୁଛି ମୁଁ ମଲା ପରେ ମୋ ଦଶକ୍ରିୟାକୁ ମୁଁ ବୋଧେ ନିଜେ ପଢିବି ମାନେ ଆଉ କେହି ପଢିପାରିବେ ନାଇଁ ସେମିତିଆ ବ୍ରାହ୍ମଣ ନାହାନ୍ତି କେହି ସାର୍ ଆମକୁ ଏଙ୍କୁ ରଖିଦେବା ଦରକାର ପଇସା ଧରି କହୁଛି ତମକୁ ଅଭିଶାପ ଦେବି ତୋର ବିବାହର ହେଇପାରିବନି ତୋର ପିଲା ଛୁଆ ହବନି ମୁଁ ବ୍ରାହ୍ମଣ ଲୋକ ସୂର୍ଯ୍ୟକୁ ସାତ ଦଶ ଦିଗ ପାଳଙ୍କୁ ସାକ୍ଷୀ ରଖି କହୁଛି ମୋ ବ୍ରାହ୍ମଣ ଲୋକ ତମକୁ ଅଭିଶାପ ଦେବି ଶୁଣନ୍ତୁ ଶୁଣନ୍ତୁ ନନା ଅଭିଶାପ ଦେବା ଦରକାର ନାହିଁ ଆପଣ ଯାହା ଦୋଷ କରିଛନ୍ତି ଆପଣ ତୋର ଗୋଟା ଗୋଡ ମଶାଣିରେ ଗୋଟା ଗୋଡ ମଶିଣାରେ ଏଇ ଦିନ ଆଉ ବଞ୍ଚିବେ ତେଣୁ ଆପଣଙ୍କୁ ଆମେ କାହିଁ ଜେଲରେ ପୁରେଇବୁ ଗୋଟେ କାମ କରନ୍ତୁ ଆପଣ ଯାଆନ୍ତୁ ନାଇଁ ନାଇଁ ଯଦି ତମେ ଏ କଥା ବାପା କହୁଛ ତମ କଥା ରହିବ ମୋ କଥା ରହିବ ଆଇନ ଯିବ ଆଇନ ବାଟରେ ମତେ ତମ ଜେଲ ନେଇ ଯାଅ ଆଜି ସରସ୍ୱତୀ ପୂଜାରେ ଗୋଟେ ସରସ୍ୱତୀ ପୂଜା କରି ଗୋଟେ ମନ୍ତ୍ର ପାଠ କରିଦେବି ତତେ ଆଜି ଆଉ ଖୋପା ଦେବାକୁ ପଡିବନି ଇଏ ଯୋଉ ନନା ହେଇଛନ୍ତି ଏତେ ବୁଢା ସାର୍ ହଁ ଇଏ ବୁଢା ହେଇଯାଇଛି ନାଇଁ ମୋ ଛୁଟି କଲର ଗନୁ ଟୋକା ତାକୁ ନେଇଚାଲ ଟିକେ ସରସ୍ୱତୀ ପୂଜା କରିବେ ଜେଲ ଭିତରେ କହିଦେବା ପାଖରେ ଚାଲ ଚାଲ ନନା ଚାଲ